ଆଜି ବଙ୍ଗୋପସାଗରରେ ଲଘୁଚାପର ରୂପ ନେବ ସକ୍ରିୟ ଘୂର୍ଣ୍ଣିବଳୟ। 7 ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ, 15 ଜିଲ୍ଲାକୁ ୟେଲୋ ଆଲର୍ଟ। ଆସନ୍ତା ସପ୍ତାହରେ ପୁଣି ଏକ ଘୂର୍ଣ୍ଣିବଳୟ ସମ୍ଭାବନା। ତେଲ ପାଇଁ ଫେଲ୍ ମାରିଲା ଅପହରଣ ଉଦ୍ୟମ, ବାଇକ୍ରେ ପେଟ୍ରୋଲ ସରିଥିବାରୁ ନାବାଳକକୁ ବନ୍ଧା ପକାଇ ଅଭିଯୁକ୍ତ ଫେରାର। ଦେଇଥିଲା ମାମୁର ପରିଚୟ, ଦେବଗଡ଼ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ମା ପାଖରେ ଥିଲା ନାବାଳକ, ପୋଲିସର ତନାଘନା। ନବୀନ ନିବାସରେ ବିଜେଡିର ମାନସ ମନ୍ଥନ, ସାଂଗଠନିକ ବିକାଶ ପାଇଁ ଜିଲ୍ଲା ପର୍ଯ୍ୟବେକ୍ଷକ, ଛାମୁଆ ସଂଗଠନର ସଭାପତି ଓ ବରିଷ୍ଠ ନେତାଙ୍କୁ ଗୁରୁମନ୍ତ୍ର ଦେଲେ ସୁପ୍ରିମୋ ନବୀନ ପଟ୍ଟନାୟକ। ପଦଯାତ୍ରା ଭଳି କାର୍ଯ୍ୟକ୍ରମର ରୋଡ୍ମ୍ୟାପ୍ ପ୍ରସ୍ତୁତ, ପ୍ରାୟ 3 ଘଣ୍ଟା ଧରି ଚାଲିଲା ବୈଠକ। ନା ଦୁଃଖ ନା ଅଛି ଅନୁଶୋଚନା, ସନାତନ ଧର୍ମକୁ ନେଇ ବିବାଦୀୟ ମନ୍ତବ୍ୟ ଉପରେ ଅଟଳ ଉଦୟନିଧି ଷ୍ଟାଲିନ, ମୁଖ୍ୟମନ୍ତ୍ରୀ ମୁହଁ ଖୋଲୁନାହାନ୍ତି। ଜୁନିୟର ଷ୍ଟାଲିନ୍ଙ୍କ ମନ୍ତବ୍ୟକୁ ସିପିଆଇ ଡି ରାଜାଙ୍କ ପୂର୍ଣ୍ଣ ସମର୍ଥନ, କଂଗ୍ରେସର ପ୍ରିୟଙ୍କ ଖଡ୍ଗେ କଲେ ପରୋକ୍ଷ ସମର୍ଥନ। ଇଣ୍ଡିଆ ମେଣ୍ଟ ନେତାଙ୍କ ନିରବତା ନେଇ ପ୍ରଶ୍ନ ଉଠାଇଲା ବିଜେପି। ଏବଂ ଏସିଆ କପ୍ କ୍ରିକେଟ୍, ନେପାଳକୁ ହରାଇ ସୁପର ଫୋର୍କୁ ଗଲା ଟିମ୍ ଇଣ୍ଡିଆ। ବର୍ଷାବାଧକ ମ୍ୟାଚ୍ରେ 10 ୱିକେଟ୍ ନେପାଳକୁ ଗଲା ପରାସ୍ତ, ରୋହିତ ଓ ଶୁଭମନ ଗିଲ୍ଙ୍କ ଧୂଆଁଧାର ବ୍ୟାଟିଂ।